ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର ହାଲାବୋଲ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ପରେ ବସ୍ଷ୍ଟାଣ୍ଡଠାରେ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ବଳଙ୍କ ସମେତ ପସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ମଞ୍ଜୁଲତା ପଣ୍ଡା, ଶ୍ରୀନାଥ ସ୍ୱାଇଁ, ବୃନ୍ଦାବନ ଦାସ ଓ ଯୁବ କଂଗ୍ରେସର ସିଦ୍ଧାର୍ଥ ଦାସ ପ୍ରମୁଖ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରି ସରକାରଙ୍କୁ ଦାୟୀ କରିଥିଲେ। ବାସୁଦେବପୁରରୁ ଅମ୍ୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘାଟିଭି।